हांडियारो जेटा बाहर करा जाय सेटा रसी एटा मद नहीं एटा रसी आपण मोरे देखंतु एटा आगे राइसी दियो पूरा हेवी क्वालिटी खाइबा माने समझ पिसाबो अरे ये बियर तो संग धोला मुतिबो संग जगह बाळो ना या कोण कोण काई काई एटा काई चटणी चटणी करी खांती अच्छा एटा केमती कोन धनिया पत्र कंचा लंका और प्याज रसुण एगा सब जीरा फिरा पके की पाटिबे पत्र रे सिलरे हां से आज मन खुशी तो हां हो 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 एटा बटन सब वाओ ब्यूटीफुल ओ मोसा टेस्टी है जी बड़ा लागु जी को आज भाई आज टिके चालची काली तो पूरा अरे वर्षा कर दला मारो वर्षा माने जा हवा का हेजी जानी लोक माने मन दुख बासी गला सेठू रसी केतने गिलास 10 टका गिलास हम खाइबुन 10 टका 20 टका खाइथां संग माने एबे हम छिड़ा हिजु चांदीपुर बीच रे बासी गला सेठू आ मु आपन मानको देखिए भी केमती लोक माने वीडियो लगैचंती इवन बहुत लोक बीच रे भी अछंती अबे जल्दी बोल कल सुबह पनवेल निकल बीच रे तो आपण लोक माने को देखिले एबे चलंतु जिबा हमें मेला भीतर को आउ एंजॉय करिबा कोन कोन सब खाइबा हिची कोन कोन केते लोक सब आछंती देखिया समस्त को चलंतु जिबा नहीं एठी जाउची के जाने सुने नको बोलती अरे के जाने सुने नको बोलती गाड़ी इंजन आई तो देबा के जाय चला नाटक को दो चिया ठाकुर होती वसुधरा
କଣ ଗାର୍ଲଫ୍ରେଣ୍ଡ କୁ ଦବ ନା କଣ ନିହାତି ନିହାତି ନଦେଲେ ଆଉ ବାରଣୀ ମେଳା କେମିତି ଲାଗୁଛି ଏଥର ଭଲ ଚାଲୁଛି ଖୁସି ଲାଗୁଛି ବର୍ଷା ଟିକେ ହେଇଗଲା ଆଉ ବର୍ଷା ହେଇଗଲା ଆଉ ତ ପାଗ ତ ଭଲ କରିଛି ଏଥର ମଜା ତ ବେଶୀ ଆସୁଥିବ ଏବେ କାଦର ମଜା କିଡି ଆସିବ କାଦଲେ କମ କାଦ ଅଛି ଏ ତ ପାଗ ଯେମିତି କରିଛି ଖରା ହେଇଥିଲେ ତମେ ତ ହଇରାଣ ହଉଥାନ୍ତ କେତେ ଖୁସି ଲାଗିଥାନ୍ତା ଖରା ହେଇଥିଲେ ଖୁସି ହେଇଥାନ୍ତ ନାଚ ଗୀତ ହେଇଥାନ୍ତା କେତେ ଧୁମଧାମ ହେଇଥାନ୍ତା ଏବେ ବି କରୁନ ଧୁମଧାମ କରୁନ ଧୁମଧାମ କେତେ ନାଚର ହଉନି ପରା କାଦର ରଛି କେତେ ନେଇ ଗିଲାସ 10 ଟଙ୍କା ଗିଲାସ ଆମେ ଖାଇବୁନି 10 ଟଙ୍କା 20 ଟଙ୍କାର ଖାଇଥାନ୍ତେ ପ୍ରବଳ ନିଶା ଆଲୋଚନା ଖାଇଥିଲେ ଖାଲି ଓ ମଉସା ଟେଷ୍ଟି ହେଇଛି ବଢ଼ିଆ ଲାଗୁଛି ଇଆଡ଼େ କୁହ ଭାଇ ତମେ କଣ କେମିତି ଲାଗୁଛି ଏଥର ଆଜି ଆଜି ଯେ କାଲି ଯେ ରାତିରେ ବର୍ଷା ହେଲା ଭଲ ଖୁସି ନା ବହୁତ ଖୁସି ବର୍ଷକୁ ଥରେ ହଁ ସେ ତ ପାଗଟା କେମିତି ଲାଗୁଛି ପାଗଟା କେମିତି ଖୁସି ଆମ ପୁନେ ବରଗଡ଼ ତ ବର୍ଷା ହୁଏ ନା କାଲି ରାତିରେ ବର୍ଷା ହେଇଛି ଏଇଟା ବହୁତ ବଢିଆ କାହିଁକିନା ଗରମ ଯେ ଗରମ ହେଲା ନା ସେଇଥିପାଇଁ ଟିକେ ଥଣ୍ଡା ଟିକେ ଦରକାର ବଢିଆ କଥା ଆଉ ଖୁସି ତ ତାହେଲେ ବଢିଆ ଗରିବ ଦୁଃଖେ ଲୋକ ସବୁ ଚାହୁଁଥିଲେ ବର୍ଷା କାଲି ଠାରୁ ହେଇଛି ବର୍ଷ ପରେ ଏଇ ଘରେ କୁକୁର ବି ଆସି ମାଡ଼ି ଚାଲ ମାୟାନ ଦେଖୁଛନ୍ତି କିନ୍ତୁ କାଦ ହେଇଛି ବର୍ଷା ଯୋଗୁରୁ ମାଡ଼ି ଚାଲ ଆଉ ହିରୋ ମାନେ ସବୁ ଖୁସି ତ ଆରେ ଗୋଟେ ପଜ ଦଉନୁ ତୁ ମାର ବାସ୍ ଉଠା ନିଅ ବାସ୍ ହେଇଛି କହିଲେ କେମିତି ଲାଗୁଛି ବଢିଆ ଲାଗୁଛି ଶର୍ଟ ବଢିଆ ଶର୍ଟ ଆହୁରି ହଉ କାଲି ଯେ ବର୍ଷା ହେଇଗଲା କଣ ଲାଗୁଛି ମାନେ ଖରାପ ହେଲା ନା ଭଲ ହେଲା ନା ଖରାପ ମଜା ହେଲା ମଜା ହେଲାନି ଆଦିବାସୀ ନାଚିଥାନ୍ତେ ଆଉ ଟିକେ ହେଇଥାନ୍ତା ଜମିଥାନ୍ତେ କାଦ ହେଇଗଲା ଟିକେ ସେଠି ଫାଙ୍କା ଅଛି ପରା ସେଠି ଆଉ ଟିକେ ଫାଙ୍କାରେ ନାଚି ଦଉନ ଆଉ ହବନି ଆଜ୍ଞା ଘର ବାଲେଶ୍ୱର ବାଲେଶ୍ୱର ଘର ଏଇଠି ବି ଘର ଅଛି ଏଲସି2 ବୁଧ ପାତ୍ର ଏପଟେ କ୍ରାଉଡ୍ ଅଛି ଏପଟେ ଆଗେ କରିଲେ ଏପଟେ ଭିଡ଼ ଅଛି ହଁ କରୁଛି ଆଜି ଆଜି ଟିକେ ଚାଲିଛି କାଲି ତ ପୁରା ବର୍ଷା କରିଦେଲା ପରା ବର୍ଷା ମାନେ ଯାହା ହବା କଥା ହେଇଛି ଲୋକମାନେ ମନ ଦୁଃଖ ମାନେ ପ୍ରବଳ ଦୁଃଖ ଗୋଟେ ଦିନ ବାରିଣି ତାପରେ ସେଇଟାରେ ବି ବର୍ଷା କରିଦେଲା କହି ହଉନି କି ସହି ହଉନି ଆଚ୍ଛା ଏରକ କଥା
मेरे कालिया भिड़े जते जाऊँ मो बस गड़ी attention please साइकेल स्टैंड रे साइकेल एवं मोटरसाइकेल रखिछन्ति जो भाई भौणी माने साइकेल स्टैंड रे साइकेल एवं मोटरसाइकेल रखिछन्ति दयाकरी संध्या 5 बटिका सुधा साइकेल एवं मोटरसाइकेल नै जिवे दयाकरी संध्या 5 बटिका सुधा साइकेल एवं नै जिवे ଆପଣ ସାମ୍ବେଦ ଉଚ୍ଚାରଣ କରନ୍ତୁ ତାଙ୍କ ଉପରେ ଉଚ୍ଚାରଣ କରନ୍ତୁ ଆପଣ ବେଦ ଉଚ୍ଚାରଣ କରନ୍ତୁ ସାମ୍ବେଦ ଉଚ୍ଚାରଣ କରନ୍ତୁ ମୁଁ ଜ୍ୟୋତିର୍ବେଦ ଉଚ୍ଚାରଣ କରନ୍ତୁ वर्षा ହେଇଗଲା ଦେଖୁଛ ଆମର ସେ ତ ସମସ୍ତ ମାନ ଦୁଃଖ ବର୍ଷା ହେଇଗଲା ହଁ କେରେ କିଛି ପାଣିପାଗ ତ ଚେଞ୍ଜ ହେଲାନି କେରେ କିଛି ହବ ସେ କଥା ମୁଁ କହୁଛି ଆଜି ସନ୍ଧ୍ୟାବେଳେ କିଛି ନାହିଁ ସବୁ ଯାକ ସରିଗଲା ଚୁପଚାପ ତ ହେଇଗଲା ସବୁ ଚୁପଚାପ ହେଇଗଲା ଟିକେ ଖରାପ ପାଗ ହେଇଥିବ ଯାଏ କାମ ଓହୋ ହେଇଗଲା ତ ସେଇ କଥା ଆଉ ହଁ ହଁ ଚାଲିଛି ମାଡ଼ି ଚାଲ मसला बड़े ଚାଲିଛି ଖୁସି ଏକାଥରେ ବଟମ ସପ୍ ଆଜ୍ଞା ମୁଁ କାହିଁ ଖରାପ ଭାବିବ ଜୟ ଜଗନ୍ନାଥ ଭାଇ ଖରାପ ଭାବିବନି ଭାଇ ମୁଁ କାହିଁ ଖରାପ ଭାବିବ ତମେ ଖୁସି ମାନେ ଆମେ ବି ଖୁସି ତମେ ଖୁସି ହେଲେ ସମସ୍ତେ ଖୁସି ହେଲା ତମେ ଖୁସି ମାନେ ଆମେ ସମସ୍ତେ ପୁରା ଖୁସି हाँ से आज मन खुशी तो हाँ मन खुशी तो आज ये काली रात वर्षा ही आज भिड़ भिड़ तो अच्छी तो ढेर भिड़ अच्छी दीदी आज बेपार केमती भल हो ना कमी एथर वर्षा जो सब वर्षा जो आम भी आस गोटे दीदी पाखे दीदी कहतु एथर बायुणी मेला केमती लगुच ଭଲ ଲାଗୁଛି आज्ञा आउ माने काली रात वर्षा हो गला ବହୁତ ବର୍ଷା ହେଇଗଲା ଆଉ ଯାହା ଫଳରେ ଆମେ ବେପାର ଆସିଥିଲୁ ବେପାର କରିପାରିଲୁନି तने आज बेपार कमी तो मुझे आप गोटे स्पेशल देखुची एटा आप कहते काई काई तरकारी ना कौन एटा या कौन कौन କାଇ କାଇ एटा काई कौन ଚଟଣି ଚଟଣି କରି ଖାଆନ୍ତି अच्छा एटा केमती कौन तैयारी करंती आपण ଧଣିଆ ପତ୍ର କଞ୍ଚା ଲଙ୍କା ଆଉ ପିଆଜ ରସୁଣ ଏଗା ସବୁ ଜିରା ଫିରା ପକେଇକି ପାଟିବେ ପତ୍ରରେ ଶିଳରେ
ଶିଳରେ ବାଟିକା ଆଚ୍ଛା ଚଟଣି କରିକି ଖାଆନ୍ତି। ଆଚ୍ଛା ଆପଣ କ'ଣ କହୁଥିଲେ କି ଏଇଟା କରୋନା ବେଳେ ଲୋକମାନେ ଖୋଜୁଥିଲେ ହଁ ଖୋଜୁଥିଲେ ଏଇଟା କରୋନା ରୋଗରେ ପୁରା ଭଲ ହେଲେ ବୋଲି ଲୋକ କହୁଛନ୍ତି। ଆଚ୍ଛା ଆଚ୍ଛା ତାହେଲେ ଏଇଟା ହେଲା ଆମର ଗୋଟେ ଅଦ୍ଭୁତ ରେସିପି କାଶ ହଉଛି ଏ କାଶର ଏଗୁଡ଼ା ବହୁତ କାମର ଲାଗେ। ଦେଖନ୍ତୁ ଭାଇ ନା ମଉସା ବି କହୁଛନ୍ତି ଏ ଟେଷ୍ଟି ଲାଗେ। ଆଉ କ'ଣ କହିବା ପାଇଁ ଚାହିଁବେ? କ'ଣ କହିବା ପାଇଁ ଏଇ ରୋଗ ପାଇଁ କାଶ ପାଇଁ ଏ ବହୁତ ଭଲ ବିଭିନ୍ନ ପ୍ରକାର ରୋଗ ପାଇଁ ଏଇ ବହୁତ ଉପକାର କରେ ସାର୍। ଆଜ୍ଞା ଖାଇବ କିଏ ଦେଖାଅ ଆରେ ମାଡ଼ି ଆସ ହୋଲସେଲ ପୁରା 10 ଟଙ୍କା ପୁରା କ'ଣ ଏଇଟା ବାରୁଣି ବଜାର ପୁରା କ'ଣ ଏଇଟା ଫୁଲ ରସି ହାଣ୍ଡିଆ ପୁରା 100 ର ପୁରା ହଁ ଆରେ ଭାଇ ଖାଇବ କି ଆଉ 10 ଖାଇଯାଅ ଆରେ ଆସୁନ ମନ ପାଇଗଲା କି ଖୁସି ମନ ଖୁସି କରିକି ଖାଇବ ନା ଆଜି ଗୋଟେ ଦିନ ଅଛି ଆରେ ଗଙ୍ଗା ବାରୁଣି ମେଳା ତୁମେ ଖାଇକି ତମ ମନ ଖୁସିକି ଯାଅ ତୁମେ ଆସ ए वर्ष पूरा फुल हाउस फूर्ति पूरा ए वर्ष आग वर्ष ठू ए वर्ष जे 4 वर्ष है नला कोरोना किंतु यही गला वर्ष भी एत परिमाण लोक हो नाला किंतु ए वर्ष पूरा फुल 100 लोक आम तो यही जदोकषा पाई लोक किंतु ए वर्ष पूरा 100 लोक होती बहुत खुशी आओ व्यापार मार्केट बहुत काली तो रात वर्षा हो गला दुखित होउची एई वर्षा पाग दुखित बहुत किंतु एई वर्षा पाग नहीं कि आज माने खूब लोक संख्याटा कमी जंती नोने आउरी माने ये 100 तो होइके तो 100 रु माने आउरी अधिक लोक हेइतान अच्छा किंतु एटा टिके दुखित हो गला व्यापार मार्केट टिके लूज रो पड़ी गला खरा भी आज हेइ पालानी खरा जदि हेइतांता आउरी माने 100 रो लसी हांडिया पूरा 100 रो पूरा बिक्री चलता हो ता आपण कोन दोछ लोक देखिबे जे एटा मद कारबार चलछे मद निये पूरा देखिबे पूरा आपण पूरा पूरा फुल पूरा एकत्र पूरा एटा रसी पूरा हांडिया रो जेटा बाहर करा जाय सेटा रसी एटा मद निये କ'ଣ କହନ୍ତି हैं ଆଜ୍ଞା କ'ଣ କହନ୍ତି एटा रसी आपण मोहरे देखंतु ଆଜ୍ଞା ରାଇସି ବିୟର राय आपण जेटा ପିଲା ମାନେ ପେଟ ଥଣ୍ଡା ହବ ଆଜ୍ଞା एडा फॉरेन बियर भी काटी दो ଆଜ୍ଞା ପୁରା एडा हमर ପୁରା ହେଭି କ୍ୱାଲିଟି ଦେଶୀ beer। ମାନେ ସଙ୍ଗେ ପିସାବ अरे ये बियर तो ସଙ୍ଗେ ସଙ୍ଗେ ଧଳା ମୁତିବ ସଙ୍ଗେ ସଙ୍ଗେ ପ୍ରମାଣିତ ହେଇଯିବ बेटर जिया होल्ड ହଁ ନା ଆଉ କ'ଣ ସୋରିଷ ଯିଏ ମୁତିବ ସିଏ ସବୁବେଳେ ଖାଉଛୁ ନ ମୁତିବ ୟାକୁ ଖାଇକି ଡେଲି ଡେଲି ବା ଖାଉଛୁ ଆକୁ ହଁ ଡେଲି ନ ଖାଇଲେ ପେଟ ପୁରା ପିସାବ ହଳଦିଆ ହବ ଆମେ ଆଉ ପୁରା ସଙ୍ଗେ daily ସଙ୍ଗେ ଖାଇବ ପିସାବ ପୁରା ଧଳା ହଁ। ପୁରା କ୍ୱାଲିଟି ପୁରା କାଚ ଭଳିଆ ପିସାବ ହବ ପୁରା ଆଉ ସଙ୍ଗେ ସଙ୍ଗେ ତମେ ତାନେ ଏଇ ବିୟର ବେଷ୍ଟ ବ୍ରାଣ୍ଡ ଆମ୍ବାସେଡର ଆମେ ଖାଇବା ପାଇଁ ପୁରା ପୁରା ଏକ ନମ୍ବର ପୁରା ଏକ ନମ୍ବର ଲୋକ ବ୍ରାଣ୍ଡ ଆଉ ଅଲଗା ବ୍ରାଣ୍ଡ କିଛି ନାହିଁ ଏଇଟା ହଉଛି ଆମ ଫେଭରେଟ୍ ବ୍ରାଣ୍ଡ আর চ্যানেল মানে ଆଗ ଖାଇଲା ପେଟ ଥଣ୍ଡା କରିବ কোন জায়গায় লাগাড়ে